ଚାହୁଁଛୁ ତ ମାର ଶ୍ରାଦ୍ଧ ଦେବା ପାଇଁ କେହି ନ ରୁହନ୍ତୁ। ସେମିତି କହନି ଲୋ ମା, ସେମିତି କହନି ତୁ। ଆରେ କାହ୍ନା, ତୁ ପରା ମୋ ପୁଅ। ଯଦି ତୁ ମୋର ପୁଅ ହେଇଥିବୁ, ସତରେ ଯଦି ତୁ ମତେ ମା ପରି ଭଲ ପାଉଥିବୁ, ତାହେଲେ ମାଟା ତତେ ବଂଶର ଉତ୍ତରାଧିକାରୀକୁ ବଞ୍ଚାଇ ରଖିବା ପାଇଁ ହାତ ଯୋଡୁଛି ରେ କାହ୍ନା। ତା ସୁଶୀ ଭବିଷ୍ୟତ ପାଇଁ ତୋ ପାଖରେ ପଣତ ପକେଇବି। ତୁ ସେମିତି କହନି ଲୋ ମା, ସେମିତି କହନି। ମୁଁ ମାନିବି, ତୋର ସବୁ କଥା ମାନିବି, ହେଲେ ତୁ ଏମିତି ହାତ ଯୋଡ଼ି ମତେ ପାପିରେ ଭାଗିଦାରୀ କରନି ଲୋ ମାଲୋ। ମୁଁ ଯିବି ଯିବି ଲୋ ମା, ହେଲେ ଏଇ ଖୁସି ପାଇଁ ନୁହଁ, ମୁଁ ତୋ ଖୁସି ପାଇଁ ଯିବି ମାଲୋ। ମୋର ଗୋଟେ କଥା ରଖିବୁ। କହ କାହ୍ନା, କହ। ଏଇ କେଇଟା ଦିନ ଭିତରେ ତୁ ତ କାହ୍ନାକୁ ଭୁଲି ଯିବୁନି ତ? ତତେ ମୋର ଲୋ ମା, ମତେ ଜମା ଭୁଲିବୁନି ମାଲୋ। ଛାତ ଉପରକୁ ଏକୁଟିଆ ଯିବୁନି ଲୋ ମା। 6ଟା ସିଡ଼ି ଚଢିଲା ପରେ ତ ମୁଣ୍ଡ ବୁଲେଇ ଦବ ମାଲୋ। କାଲି ବେଟାରେ ରହିବୁନି ଲୋ ମା। ସକାଳୁ ଦାନ୍ତ ଘଷି ସାରି ସୁଗାର ବଟିକାଟା ଖାଇଦବୁ ଲୋ ମା।